ଫାଇନାଲି ଆମର ଯେତେବେଳେ ସମୁଦ୍ରରେ ଗାଧୁଆ ପାଧୁଆ ସରିଗଲା, ଆମେ ପଳେଇ ଆସିଲୁ। ଆଉ ୱାସରୁମ୍ ଗୋଟେ ଖୋଜିବା ପାଇଁ ଆମକୁ ବହୁତ ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡ଼ିଲା। ବଟ୍ ଲକିଲି ସେଇଠି ଜଣେ ଅଟୋବାଲା ଥିଲେ। ଆମେ ତାଙ୍କୁ ପଚାରିଲୁ, ସେ ଆମକୁ ନେଇ ଆସିଲେ ଷ୍ଟେସନ ଯାଏ। ଆଉ ସେଇ ବାଟରେ ହିଁ ଗୋଟେ ଭଲ ୱାସରୁମ୍ ଥିଲା, ଯୋଉଠିକି ସେ ଆମକୁ ନେଇକି ଛାଡ଼ିଦେଲେ। ଆମେ ସେଇଠି ଗାଧୁଆ ପାଧୁଆ କଲୁ ଭଲସେ। ଆମର ହେୟାର ୱାଶ୍ ଆଉ ଗାଧୁଆ ପାଧୁଆ କରିସାରିବା ପରେ ଆମେ ପଳେଇ ଆସିଲୁ ଷ୍ଟେସନକୁ। ଷ୍ଟେସନ ପାଖରେ ଖଜା ମିଳୁଥିଲା। ଆମ ପିଲାମାନେ ତାକୁ ଟେଷ୍ଟ କରିକି ଖଜା କିଣିଲେ। କିନ୍ତୁ ମୁଁ କହିବି, ପୁରୀ ବଡ଼ଦାଣ୍ଡ ପାଖରୁ ହିଁ ଆପଣମାନେ ଖଜା କିଣିବାଟା ବେଷ୍ଟ, କାହିଁକି ନା ଏଇଠି ଷ୍ଟେସନ ପାଖରେ ବହୁତ ଅଧିକା ପ୍ରାଇସ୍ କହୁଛନ୍ତି। ତାପରେ ଆମେ ଦୌଡ଼ା ଦୌଡ଼ି ହେଇକି ପଳେଇ ଆସିଲୁ, କାହିଁକି ନା 4:35ରେ ଆମର ଟ୍ରେନ୍ ଥିଲା। କିନ୍ତୁ ଟ୍ରେନ୍ 4:35ରେ ଆସିଲାନି। ଆମର 5ଟା ବେଳେ ଗୋଟେ ଟ୍ରେନ୍ ଥିଲା, ସେଇ ଟ୍ରେନ୍ରେ ଆମେ ଆସିଲୁ। ତା ପୂର୍ବରୁ ଆମେ ଗୋଟେ ଟ୍ରେନ୍ରେ ବସିଥିଲୁ, ଯୋଉଟାକି 5ଟା 15ରେ ଛାଡ଼ିବା ଥିଲା, କିନ୍ତୁ ଆମକୁ ସେଠି ତଳେ ବସିବାକୁ ପଡୁଥିଲା। ତାପରେ ଏଇ ଟ୍ରେନ୍ଟା ଆସିଲା, ଯୋଉଟାକି ଆମର 5ଟା ବେଳେ ଛାଡ଼ିଲା। ସେଇଥିରେ ଆମେ ପଳେଇ ଆସିଲୁ ଆଉ ସେଇଠି ଆମ ଆଠ ଜଣଙ୍କୁ ଗୋଟିଏ ଜାଗାରେ ହିଁ ସିଟ୍ ମିଳିଗଲା। ସେଇଠି ମଝିରେ ଆମେ ସିଝା ବାଦାମ କିଣିକି ଖାଇଥିଲୁ। ଆସିଲା ବେଳେ ପିଲାମାନେ ତ ଆମର ପୁରା ଜୋସରେ ଥିଲେ, କିନ୍ତୁ ଧୀରେ ଧୀରେ ସମସ୍ତଙ୍କ ଏନର୍ଜି ଲେଭେଲ ଡାଉନ୍ ହବାକୁ ଲାଗିଲାଣି। ତା ଭିତରେ ଅନ୍ଧାର ହେଇଯାଇଥିଲା ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ ଷ୍ଟେସନରେ। ଆଉ ଆସିଲା ପରେ ଆମକୁ ବହୁତ ଜୋରେ ଭୋକ ହଉଥିଲା ବୋଲି ଆମେ ରାସ୍ତାରେ ମୋମୋ ଖାଇଦେଲୁ, କିନ୍ତୁ ମୋମୋର ଟେଷ୍ଟ ପୁରା ବେକାର ଥିଲା। ତାପରେ ଆମେ ବସ୍ ଧରିକି ପଳେଇ ଆସିଲୁ ସମସ୍ତେ ନିଜ ନିଜ ରୁମକୁ।